नमस्कार बिग ब्रेकिंग को स्वागत करमयी बड़ खबर आसी पहुंचुची जे पुरी ब्रह्मगिरी चित्तरंजन पलाई मृत्यु घटन नुआ तथ्य सामना को आसुची धीरे धीरे रहस्य खोलुची जहां आम आपण बीजी माध्यम देखिपे आम जहाँ ना रखीचु भोजी थी संजय सरकारी पीएसओ माने जो भोजी को जाते चित्तरंजन सेठे सांग जगा एवं चित्त जो पड़ी है चित्तर मृत्यु घटा पर जगा को पुलिस गिरफ्त कर सत कि जो भोजी की जाते से भोजी रे संजय दास बर्मा जी रही सरकारी पीएसओ सी सामिल थे ताने पुणी घटनार नुआ मोड़ आसूची ये घटना को नहीं आलोचना करिबा आम प्रतिनिधि माने आम सहित जोड़ी हेबे किंतु कथा आसुची सबुठ गुरुत्वपूर्ण कथा जे तीन दिन हलानी जो कथा रहस्य घेर थिला वर्तमान आज तहार खुलासा होची सरकारी पीएसओ संजयंकर जे से भोजिरे थिले बोली कथा सामना को आछुची एथिरे केते वास्तवता अछि ए बाबदरे जानिबा जे सरकारी पीएसओ रहिछन्ते तांको ना होची सर्वेश्वर जेना सब वर्तमान रो गुरुत्वपूर्ण खबर जे परिवार लोके अभियोग आनी संजय दास बर्मा ना किंतु गोटे राति पर मत परिवर्तन होता किंतु तांको पत्नी जे रही चित्तरंजन सी अभियोग आनी संजय दास बर्मा ही तांको स्वामी को मारी माने चित्तरंजन पलाई को मारी किंतु या भितरे जो भोजी को जाते चित्तरंजन पलाई से भोजी में संजय दास बर्मा सरकारी पीएसओ थिबा नहीं वर्तमान ये कथा सामना को आसुची कथार केते वास्तवता रही है बाबद्रे आलोचना करिबा किंतु गुरुत्वपूर्ण तथ्य जे तीन दिन परे ये कथा सामना को आसुची जे संजय दास बर्मा सरकारी पीएसओ से भोजी रे सामिल थिले बाबद्रे आलोचना करिबा आम सहित जोड़ी होउचंती आम प्रतिनिधि आलोक आशुतोष जोड़ी होउचंती आलोक कथार केते वास्तवता रही निहाती भाव में चिन्मय देखो चित्तरंजन पल्ली हत्याकांड में पुणी गोटे नुआ ट्विस्ट देखा मिली आपड़ जानते जदि आप समुदाय घटना चक्र को देखिए तेज शनिवार ही कहींपर जगार जो मटियापड़ा स्थित भड़ाघर थी सेटार ही भोजर आयोजन करोजी में जगा था चित्त आम कहीपर चित्तरंजन जे पुतुरा था दिलीप पल्ली सी मैं उपस्थित था बड़ कथा हूँ घटनास्थल में संजय दास बर्मा सरकारी पीएसओ सर्वेश्वर जेना उपस्थित रही है किंतु वर्तमान जहाँ खबर आसी पहुँचुची संजय दास बर्मा पीएसओ को अटक रखा जाए जेरा करा सहित जगह को जेरा कराऊ कि बड़ कथा हूँ आप जानते जो शनिवार दिन घटना भोजी होता से ही शनिवार विलंबित रातिर जगह चित्त को लेकिन गाड़ी में जाता मद आने गड़ मृगशिरा बिरीटार ही व्यापक मात्रा आक्सीडेट होता दुर्घटना होता है रविवार सका आम कहीपर जगार जगह को गुरुतर अवस्था उद्धार करते स्थानीय लोक और सदर थाना पुलिस को डकई थे और सदर थाना पुलिस घटनास्थल में पहुंची जगह को गुरुतर भाव उद्धार करने सहित से गोटे बाइक को जबत कर चित्तर मनिपर्स सहित चित्तर चप्पल जबत कराइला से ही हत्या कर अनुमान आ शनिवार जेहेतु शनिवार भोजी पर चित्त आउ घर को फेरी नाला रविवार परिवार लोक अपहरण करार अभोग अपहरण करने अभोग पर सोमवार दिन जिते पुलिस व्यापक मात्रा में छानबीन करता से ही गड़ मृगशिरा ब्रिज्र किसी बाट आगु चित्तरंजन दलित मृतदेह नई पठार मिली अर्थात सीधा जो भोजी आयोजन करटियापड़ा घरे जगार भड़ा घरे से ही भोजी ही सर्वेश्वर जेना जी कि संजय दास बर्मा सरकारी पीएसओ सीजे उपस्थित रही है यूर आप अनुमान करूँ जदि संजय दास बर्मा पीएसओ घटन संप्रक्ति रही सी जदि व्यापक मात्रा भोजी में आयोजित भोजी में उपस्थित रही तेज निश्चित भाव में कहीपर कौट ना कौट घटना बर्तमान आउ गोटे दिग को इंगित करहत भावर यह तदंत आवश्यक और ताजा अपडेट हूँ आज कहींपर सदर थाना आईआईसी सहित मोटर व्हीकल इन्स्पेक्टर घटनास्थल को जगह को लेकिन जाते हैं जो गाड़ी को सेठे रेस्क्यू कराइला उद्धार कराइला से ही गाड़ी को आज तन तन कर जांच कर घटनास्थल को जांच करते ते मोटामोटी भाव में गोटे नुआ ट्विस्ट देखा मिलला संजय दास बर्मा सरकारी पीएसओ जी रही है सर्वेश्वर जेना सी भोजी में रही सामिल सामिल जहाँ अनुमान कराऊ घटन सदर थाना अटक रखी पचराउचरा सूचना मिलू बिल्कुल आलोक परवर्त समय फेरबू वर्तमान पीएसओ को पचराउचरा कर संजय दास बर्मा सरकारी पीएसओ घटन जो भोजी हेतिला से भोजी रे शामिल थिबा नै कथा सामना को आसुची आलोक परवर्ती समय रे फेरी भी कालू को पाखो को जिबा ब्रह्मगिरी रु कालू जुड़ी होचंती कालू वर्तमान सुधा परिवार लोके कोन कहउचंती जे शेष समय पई चित्तरंजन केत बळे परिवार लोकन को सहित कथा आइतिले स्त्री को सहित कथा आइतिले फोन करितिले ना नाही केत बळे से घरु बाहरितिले आउ अनेक समय जो बीती थी कि फोन स्विच ऑफ थी कौ कारण रु घर लोक ये संदेह कले जे तांको अपहरण करा जाइछि बोली
निश्चित भाव चिन्मय जिते शनिवार मध्यराति चित्तरंजन पलाई और तांकर बंधु मानक सह पुरी माटियापड़ार जो रही भड़ाघर जगार भड़ाघर रही से जगार चित्तरंजन पलाई भोज भात करते पाखे पुतुरा थे पखापाखि चार पांच जन थे एवं जहाँ सूचना आसुच्ची कहुच्च संजय दास कुमार वर्मा जी थे सरकारी पीएसओ से मध्य से जगार थी सूचना आसुच्छे किंतु यहाँ तदंतर आवश्यक रही है किंतु ए दिगरे जिते गत काली संजय कुमार दासबर्मा एसपी निकट को जाते से पखापाखि तीन रु चार दिन हम से एसपी क्वार्टर एसपी अफिश कार्यालय सम्मुख सर्किट हाउस रही आसे घटना को संपूर्ण भाव निज अख्तियार निज कंट्रोल भितर परिचालना करुवा गोटे प्रकार अभोग आसु अंपे नजर पकड़े जिते चित्तरंजन पलाई से राति अथा शनिवार मध्यराति निखोज के गोटे हो गले बड़ प्रश्न सृष्टि जहाँ कह जा राति चारिटा पंदर बा सतर मिनट भितर पर लोके गोटे फोन आसला तापर समय आउ चित्तों सहित जोजोग हो ना कितु बास्तव चित्तरंजन पलाई केत समय क्योंकि क्यों परिस्थिति से जगह को गले जो मटियापड़ा ठार पखापाखि गड़मुर्गशीर पखापाखि बैश रु पचिश किलोमीटर दूर जगह से जगह को नहीं था कौन पर जगह से जगह सका पर्यटन करूला कौन एवं जदि दुर्घटना घटला जो जगार दुर्घटना घटला बोली जगह एवं जहाँ पारिपार्श्विक स्थित जना पड़ी जहाँ सूचना आलोचना पर्यालोचना हो जी आक्सीडेट है कि भाव चित्तरंजन पलाई नदी बंधर गड़ी गड़ी पखापाखि पचास षाठी फुट दूर थी नदी भितर को गला केमी जदि नदी भितर जगह से दिन आक्सीडेट से दिन जो जगह और चित्तरंजन पलाई को आक्सीडेट है जिते चित्तरंजन पलाई किभ भाव से दिन तक मृतदेह मिलला ना और पुलिस जिते शनिवार दिन निखोज रविवार दिन पुलिस फायर व अग्निशम विभाग को लेकिन खोजाखोजी कला नदी भितर से दिन कहीं चित्तरंजन पलाई मृतदेह मिलानी ए संजय कुमार वर्मा राति पर रात एगारटा सुधा तुम चित्तरंजन पलाई घर को जी तेज कहीं रविवार दिन पुणी चित्तरंजन पलाई मृतदेह आसला से क्यों जगार आसला तापर बड़े प्रश्न सृष्टि होती है गोटे षड़ी हत्या पर लोक अभियोग करास्तव में यह घटना पर नजर पकड़ा तब सरकार ये गोटे षड़ी हत्याकांड घटी कि हत्या पचार रहस्य कौन किए हत्या करी या पाखे पुलिस पहुँचवार आवश्यकता रही जो कि क्राइम ब्रांच वर्तमान तदंत तो भार नहीं किंतु आउ टिके पूर्वर क्राइम ब्रांच रो एडीजी गणमाध्यम जहाँ प्रेसमिट मध्यम सूचना देखते ए बाबद अधिक आलोचना कटक को जी विश्वजित आम सहित जोड़ी होती आम प्रतिनिधि विश्वजित एडीजी आ कौन अधिक सूचना देते प्रेसमिट्रे देखो पुलिस महानिर्देशक क्राइम ब्रांच को तदंत भार दे आज कि समय पर आपड़ जानते क्राइम ब्रांच एडीजी संजीव पंडा कि समय पर प्रेसमिट करुते सूचना जहाँ दि जाइए कि चारिणिया टीम गठन कर क्राइम ब्रांच आज कि समय पर से जो घटनास्थल को जी और सेठे तदंत आरंभ करेंगे जो टीम गठन कर जे डीएसपी रही सुशील कुमार मिश्र रही डीएसपी जे इन्स्पेक्टर जे सब इन्स्पेक्टर जे आसीस्टाट सब इन्स्पेक्टर रही सब दिग्क नहीं तदंत कर गोटे बड़ कथ हूँ आम जो पचारूँ कि संजय दास वर्मा अभोग आस पर लोक अभोग करते कौन प्रतिक्रिया दे ना संजीव पंडा एडीजी निश्चित भाव में कहीपर से मत जो दिग रही समस्त दिग्क नहीं तदंत कर गणमाध्यम खबर दिया सूचना दिया दिज्व किंतु बड़ कथा हूँ जो टीम गठन कर आज से गस्त करेंगे सब दिग्क नहीं तदन करेंगे जो भार नहीं क्राइम ब्रांच जानते तीन सौ थ्री सिक्सटी फोर और थ्री जीरो टू मामला रुजु पुरी सदर थाना अंचल जो घटना घटला जो चित्तरंजन रही मृत्यु घटला और जहाँ सूचना रोला जी तर सहायक रही है तर अभोग आसला कि संजय दास वर्मा हाथ रही थी पारे पर लोक अभोग करते परवर्त समय जदि से स्वर बदल पर लोक कि प्रथम से अभोग करते कि संजय दास वर्मा मारी आज जो क्राइम ब्रांच तदंत दिग को लेकिन तदंत कर निश्चित भाव में कहींपर कौटना कौट गोटे स्पष्ट सूचना हे कि पचरे रहस्य कौन रही है कहीं मारी किए किए ए संपुक्ति रही गोटे बड़ कथ निरपेक्ष तदन हो कि कारण आप जानते अनेक घटना क्राइम ब्रांच तदंत कर आईसीएफ सोमिट आरंभ कर अनेक तदंत आरंभ कर तार फलाफल आप जानते कि आज क्राइम ब्रांच तदंत भार नौ जिते राजनैतिक लोकों हाथ रही पर लोक अभोग करते कि खास करि आमे अनेक घटना रे देखिचे क्राइम ब्रांच जो घटना को नहीं तदंत करिचे तारो शीर्ष रे केबे भी पहुंचनी फेलवर मारिचे एवं साधारण लोकंकर मध्य क्राइम ब्रांच उपरे विश्वास नथिबा
ଅନେକ ସମୟରେ ଲୋକ ପ୍ରତିକ୍ରିୟାରେ କହିଛନ୍ତି। ବିଶ୍ୱଜିତ ପରବର୍ତ୍ତୀ ସମୟରେ ହୁଏତ ଆପଣଙ୍କ ପାଖକୁ ଫେରିବି, ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଆଲୋଚନା କରିବା, ଆଲୋକଙ୍କ ପାଖକୁ ଆସିବା। ଆଲୋକ ଖାସ କରି କେବଳ ଯେ ସରକାରୀ ପିଏସ୍ଓ ଯେ ରହିଛନ୍ତି ସର୍ବେଶ୍ୱର, ତାଙ୍କୁ ନେଇ ବର୍ତ୍ତମାନ ଜେରା କରାଯିବ ନା ଯେତେ ଜଣ ଭୋଜିରେ ସାମିଲ ଥିଲେ ସମସ୍ତଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରିବ। ଦେଖନ୍ତୁ ଚିନ୍ମୟ, ସବୁଠୁ ବଡ଼ କଥା ହେଉଛି ଜଗାକୁ ତ ପୋଲିସ ଅଟକ ରଖିଥିଲା, ଏବଂ ଜଗା ବାଦ ମଧ୍ୟ ସର୍ବେଶ୍ୱର ଜେନା ଯିଏକି ରହିଥିଲେ ସଞ୍ଜୟ ଦାସ ବର୍ମାଙ୍କ ପିଏସ୍ଓ, ତାଙ୍କୁ ମଧ୍ୟ ଅଟକ ରଖିଥିଲା। ଏହା ସହିତ ଯେଉଁ ଦୁଇ ତିନି ଜଣ ଭୋଜିରେ ସାମିଲ ଥିଲେ ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। କିନ୍ତୁ ଆପଣ ଗୋଟେ ପରିସ୍ଥିତି ଲକ୍ଷ୍ୟ କରନ୍ତୁ, ସୋମବାର ଦିନ ସଞ୍ଜୟ ଦାସ ବର୍ମା ଯେତେବେଳେ ଗଣମାଧ୍ୟମ ସମ୍ମୁଖକୁ ଆସିଲେ, ଯେତେବେଳେ ପ୍ରେସ୍ ମିଟ୍ କଲେ, ସେତେବେଳେ ସେ ସିଧାସଳଖ କହିଲେ ତାଙ୍କ ପରିବାର ପ୍ରତି ମୁଁ ସମବେଦନା ଜଣାଉଛି। ସେତିକି ବେଳେ ମଧ୍ୟ ସର୍ବେଶ୍ୱର ଜେନାଙ୍କୁ ଆମେ ଦେଖିବାକୁ ପାଇନଥିଲୁ, ଏବଂ ଗତକାଲି ଯେତେବେଳେ ସଞ୍ଜୟ ଦାସ ବର୍ମା ଚିତ୍ତରଞ୍ଜନ ପଲ୍ଲେଇଙ୍କର ବଡ଼ବାପାଙ୍କୁ ନେଇକି ପୁରୀ ଏସ୍ପିଙ୍କ ପାଖକୁ ଆସିଥିଲେ କ୍ରାଇମବ୍ରାଞ୍ଚ ତଦନ୍ତର ଅନୁରୋଧ କରିବାକୁ, ସେତେବେଳେ ମଧ୍ୟ ସର୍ବେଶ୍ୱର ଜେନାଙ୍କୁ ଆମେ ଦେଖିବାକୁ ପାଇନଥିଲୁ। ଏଠାରେ ଅନୁମାନ କରାଯାଉଛି ସର୍ବେଶ୍ୱର ଜେନାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି, ଏବଂ ଯେହେତୁ ଜଗା, ସର୍ବେଶ୍ୱର ଜେନା, ଚିତ୍ତରଞ୍ଜନ ପଲ୍ଲେଇ ଏବଂ ଚିତ୍ତରଞ୍ଜନ ପଲ୍ଲେଇଙ୍କ ପୁତୁରା ଦିଲ୍ଲୀପ ପଲ୍ଲେଇ ଏବଂ ଆଉ ଜଣେ ଦୁଇ ଜଣ ଯୁବକ ରାତିରେ ଶନିବାର ଦିନ ଭୋଜି କରୁଥିଲେ ପୁରୀ ମାଟିଆପଡ଼ା ସ୍ଥିତ ଭଡ଼ା ଘରେ ଜଗାର, ତ ଅନୁମାନ କରନ୍ତୁ ନିଶ୍ଚିତ ଭାବରେ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁମାନ କଲେ ଯାହା ଜଣାପଡ଼ୁଛି ଜଗାର, ଆମେ କହିପାରିବା ଯେ ଚିତ୍ତରଞ୍ଜନ ପଲ୍ଲେଇ ହତ୍ୟାକାଣ୍ଡ ଘଟଣାରେ ମଧ୍ୟ ସର୍ବେଶ୍ୱର ଜେନା ଯିଏ ରହିଛନ୍ତି ସଞ୍ଜୟ ଦାସ ବର୍ମାଙ୍କ ପିଏସ୍ଓ ନିହାତି ଭାବରେ ଗୋଟେ ସମ୍ପୃକ୍ତି ଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ ସ୍ପଷ୍ଟ ସୂଚନା ମିଳିନାହିଁ, ଏବଂ ବଡ଼ କଥା ହେଉଛି ଆଉ କିଛି ସମୟ ପରେ ମଧ୍ୟ ଯାହା ଆମକୁ ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି, କିଛି ସମୟ ପରେ ପୁରୀ ଏସ୍ପି ମଧ୍ୟ ନିଜେ ପ୍ରେସ୍ ମିଟ୍ କରିପାରନ୍ତି। କିନ୍ତୁ ଜଗାକୁ ବ୍ୟାପକ ମାତ୍ରାରେ ପଚରାପଚରି କରିବାର ଆବଶ୍ୟକ ରହିଛି, ଏବଂ ଜଗା ତ ନିଶ୍ଚିତ ଭାବରେ ପୋଲିସ ଆଗରେ ସବୁକିଛି ଘଟଣା ବୟାନ କରିଥିବ, ତେବେ ଜଗାର ଘଟଣାକୁ କ'ଣ ପାଇଁ ପୁରୀ ପୋଲିସ ଆଗକୁ ଆଣୁନାହିଁ, ଯାହାଫଳରେ କି ପୁରୀ ପୋଲିସ ଉପରେ ଭରସା ନ ପାଇବାରୁ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯାଇଛି। କିନ୍ତୁ ଗୋଟେ କଥା ହେଉଛି କ୍ରାଇମବ୍ରାଞ୍ଚ ତଦନ୍ତ ସରକାରଙ୍କ ଦ୍ୱାରା ପରିଚାଳିତ କ୍ରାଇମବ୍ରାଞ୍ଚ ତଦନ୍ତ ଯଦି ଅନେକ ସମୟରେ ଏକଥା ମଧ୍ୟ ପୋଲିସ ତା ପ୍ରତିକ୍ରିୟାରେ କହିଥାଏ, ସାମ୍ବାଦିକ ସମ୍ମିଳନୀରେ କହିଥାଏ, ଯଦି ତଦନ୍ତ ଚାଲିଛି ଏବଂ ଶେଷ ପର୍ଯ୍ୟାୟରେ ନ ପହଞ୍ଚିଛି ତାହେଲେ ପୋଲିସ କୌଣସି ଇନଫର୍ମେସନ ଲିକ୍ କରିପାରିବ ନାହିଁ, କାରଣ ତଦନ୍ତ ପ୍ରକ୍ରିୟାରେ ବାଧା ଉପୁଜିବ। ହୁଏତ ପୋଲିସ ଏଥିପାଇଁ କୌଣସି ପ୍ରତିକ୍ରିୟା ରଖୁନଥିବ ଜଗାକୁ ନେଇକି। ଏଇ ଯୋଉ ୱାର୍ଡଟି ଆପଣ କହିଲେ, ଇଏ ହେଉଛି ଗୋଟେ ଚିରାଚରିତ ପ୍ରକ୍ରିୟା, ଇଏ ହେଉଛି ଗୋଟେ ଚିରାଚରିତ ଡାଇଲଗ ପୋଲିସର, ନିହାତି ଭାବରେ ଆମେ କହିପାରିବା। ଯେତେବେଳେ ଜଗାକୁ ଇଣ୍ଟରୋଗେସନ କରାଯାଇଛି, ଜଗା କ'ଣ ପ୍ରତିକ୍ରିୟା ରଖିଛି, କାରଣ ଜଗା ହିଁ ପ୍ରତ୍ୟକ୍ଷଦର୍ଶୀ, ଜଗାକୁ ଘଟଣାସ୍ଥଳରେ ଉଦ୍ଧାର କରାଯାଇଥିଲା, ଜଗା ହିଁ ସବିଶେଷ ଜାଣିଛି କେଉଁମାନେ ଚିତ୍ତରଞ୍ଜନଙ୍କୁ ହତ୍ୟାକାଣ୍ଡ କରିଥିଲେ, କେଉଁମାନେ ଷଡ଼ଯନ୍ତ୍ର କରିକି ହତ୍ୟାକାଣ୍ଡ କଲେ, କେଉଁମାନେ କିଭଳି ଭାବରେ ତାକୁ ନଈ ପଟକ ଫୋପାଡ଼ିଲେ, ଏବଂ କିଭଳି ଭାବରେ ରୋଷେଇ କରାଗଲା, କିଭଳି ଭାବରେ ଘଟଣାସ୍ଥଳକୁ ଯାଇଥିଲା, ସବୁ କିଛି ଜଗା ଜାଣିଛି ଏବଂ ତାଙ୍କ ସହଯୋଗୀ ଜାଣିଛି। ଏବଂ ତାଠୁ ବଡ଼ କଥା ହେଉଛି ଜଗା ବି ଯେତିକି ଜାଣିଥିବ, ନିଶ୍ଚିତ ଭାବରେ ସଞ୍ଜୟ ଦାସ ବର୍ମାଙ୍କ ପିଏସ୍ଓ ଯିଏ ରହିଛନ୍ତି ସର୍ବେଶ୍ୱର ଜେନା, ସିଏ ବି ନିଶ୍ଚିତ ଭାବରେ ଜାଣିଥିବେ, କାରଣ ସିଏ ହିଁ ଭୋଜିର ଆୟୋଜନରେ ସିଏ ବି ସାମିଲ ଥିଲେ। କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଦେଉନାହିଁ, କେବଳ କହୁଛି ଆମେ ଜଗାକୁ ଅଟକ ରଖିଛୁ, ଜଣେ ଦୁଇ ଜଣଙ୍କୁ ଅଟକ ରଖିଥିବା ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ଘଟଣାକୁ ତିନି ଦିନ ବିତିଗଲାଣି ପଛେ ସ୍ପଷ୍ଟ ସୂଚନା ଆସୁନାହିଁ। ବାସ୍ତବରେ ଚିତ୍ତରଞ୍ଜନ ପଲ୍ଲୀ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ କିଏ, ଏବଂ ବଡ଼ କଥା ହେଉଛି ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି ସଞ୍ଜୟ ଦାସ ବର୍ମାଙ୍କ ନାଁରେ, ସଞ୍ଜୟ ଦାସ ବର୍ମା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେବେ ତ, କ୍ରାଇମବ୍ରାଞ୍ଚ ସଞ୍ଜୟ ଦାସ ବର୍ମାଙ୍କୁ ତଦନ୍ତ ପରିସରଭୁକ୍ତ କରିବ ତ, ନା ନେତା ମନ୍ତ୍ରୀ ହେଭିୱେଟ୍ ଯୋଗୁଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମଧ୍ୟ ବାଟବଣା କରିବ? ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ତଦନ୍ତ କେଉଁ ଆଡ଼କୁ ଯାଉଛି, ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ତଦନ୍ତରେ କେତେଦୂର ନିରପେକ୍ଷତା ଅବଲମ୍ବନ କରାଯାଉଛି ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଚିନ୍ମୟ, ନିଶ୍ଚିତ ଭାବରେ ଆଲୋକ ସମସ୍ତଙ୍କ ନଜର ରହିବ ଯେ ପୁରା ଘଟଣାର ମୋଡ଼ କେଉଁଠୁ ବଦଳିଲା, ଏବଂ କିଏ ସେ ଚିତ୍ତରଞ୍ଜନଙ୍କୁ ହତ୍ୟା କଲା, ହତ୍ୟା ପଛର କାରଣ କ'ଣ ହୋଇଥାଇପାରେ। ଆଉ ଯଦି ସର୍ବେଶ୍ୱର, ଖାସ କରି ସର୍ବେଶ୍ୱର ଜେନା ଯାହାଙ୍କ କଥା କୁହାଯାଉଛି ଯେ ସରକାରୀ ପିଏସ୍ଓ ଥିଲେ ସଞ୍ଜୟ ଦାସ ବର୍ମାଙ୍କର, ସିଏ ଯଦି ଘଟଣାରେ ସମ୍ପୃକ୍ତି ଥାଏ ତାହେଲେ ତାଙ୍କୁ ଏଠି ସୁରକ୍ଷା ଦେବା ପାଇଁ ସଞ୍ଜୟ ଦାସ ବର୍ମା ଏଭଳି କାମ କରୁନାହାନ୍ତି ତ? କାରଣ ଆମେ ସାତଟି କାଲି ଯେଉଁ ଦୃଶ୍ୟ ଦେଖାଇଥିଲୁ, ଏ ସାତଟି ଦୃଶ୍ୟରେ କେଉଁଠି ନା କେଉଁଠି ଘଟଣାକୁ ଭିନ୍ନ ମୋଡ଼ ଦେବା ପାଇଁ ଚେଷ୍ଟା କରାଯାଉଥିବା ପରିଲକ୍ଷିତ ହେଉଛି। ଆଲୋକ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କାଳୁଙ୍କ ପାଖକୁ ଆସିବି। କାଳୁ, ଯିଏକି ରହିଛନ୍ତି ସର୍ବେଶ୍ୱର ଜେନା ଯାହାଙ୍କ କଥା କୁହାଯାଉଛି ସଞ୍ଜୟ ଦାସ ବର୍ମାଙ୍କ ସରକାରୀ ପିଏସ୍ଓ, ବାସ୍ତବିକ ଭାବରେ ତାଙ୍କୁ ନେଇକରି କିଛି ଅଲଗା ରିଆକ୍ସନ ଆସୁଛି କି? ସାଧାରଣ ଲୋକେ କିଛି କହୁଛନ୍ତି କି ଯିଏ ତାଙ୍କ ସହିତ ମିଶୁଥିଲେ, ସମ୍ପର୍କୀୟ କଥା କୁହନ୍ତୁ, ସାଙ୍ଗସାଥି କିମ୍ବା ତାଙ୍କୁ ଯେଉଁମାନେ ଜାଣିଛନ୍ତି, କେମିତି ବ୍ୟକ୍ତିତ୍ୱ ସେ ଥିଲେ, କ'ଣ ଥିଲେ, ଏ ବାବଦରେ କିଛି ସୂଚନା ଆସୁଛି କି? ନିଶ୍ଚିତ ଭାବରେ ଚିନ୍ମୟ, ବର୍ତ୍ତମାନ ସୁଦ୍ଧା ଯେଉଁ ସର୍ବେଶ୍ୱରଙ୍କ ବା ସରକାରୀ ପିଏସ୍ଓ ସଞ୍ଜୟ ଦାସ କୁମାର ବର୍ମାଙ୍କର ଯେଉଁ ନାଁ ଆସୁଛି ବା ସେ ଏବଂ ଯାହା ପ୍ରଥମ ଦିନରୁ ସେ ଅଭିଯୋଗଟି ଲାଗି ରହିଛି ବା ଚର୍ଚ୍ଚାଟି ଲାଗି ରହିଛି, ସେ ଯେଉଁ ଭୋଜି ଭାତ ମାଟିଆପଡ଼ାର ଜଗାର ମଧ୍ୟ ଭଡ଼ା ଘରେ ଚାଲିଥିଲା,
ସେ ଜାଗାରେ ସଞ୍ଜୟ କୁମାର ଦାସବର୍ମାଙ୍କର ସରକାରୀ ପିଓସ ଯିଏ ସର୍ବେଶ୍ୱର ସେ ଜାଗାରେ ମଧ୍ୟ ସେ ଥିଲେ। କିନ୍ତୁ ଏହା ଉପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଏ ସମ୍ପର୍କରେ ସଞ୍ଜୟ କୁମାର ଦାସବର୍ମାଙ୍କୁ ପଚାରିଥିଲେ ସେ ସମୟରେ ତ ସେ ଉଠି ପଳାଇଥିଲେ। କିନ୍ତୁ ଆଉ ଗୋଟିଏ କଥା ଚିନ୍ମୟ ମୁଁ ମଧ୍ୟ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁ ଦୃଶ୍ୟ ସୋମବାର ଦିନ ଆମେ ଦେଖିଥିଲେ ମେଡିକାଲ ପରିସର ଭିତରେ ଯେତେବେଳେ ଚିତ୍ତରଞ୍ଜନ ପଲାଇଙ୍କର ଶବ ବ୍ୟବଚ୍ଛେଦ ଚାଲିଥିଲା, ତାଙ୍କ ପତ୍ନୀ, ତାଙ୍କ ବଡ଼ ବୋହୂ, ତାଙ୍କର ବଡ଼ ଭାଉଜ ଏ ଯେତେବେଳେ ପରିବାର ପ୍ରତିକ୍ରିୟା ରଖୁଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସୋମବାର ମଙ୍ଗଳବାର ଦିନ ଯେତେବେଳେ ସଞ୍ଜୟ କୁମାର ଦାସବର୍ମା ଏବଂ ତାଙ୍କର ବଡ଼ ବାପା ଚିତ୍ତରଞ୍ଜନ ପଲାଇଙ୍କର ବଡ଼ ବାପା ଏବଂ ତାଙ୍କର ବଡ଼ ଭଉଣୀ ଏବଂ ଯେତେବେଳେ ବଡ଼ ବାପାଙ୍କର ଝିଅ ବଡ଼ ଭଉଣୀ ଯେତେବେଳେ ଯାଇକି ଏସ୍ପିଙ୍କୁ ଭେଟିଥିଲେ ଏବଂ ପରବର୍ତ୍ତୀ ସମୟରେ ଆସିଲା ପରେ ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ଦେଇଥିଲେ କେଉଁଠି ନା କେଉଁଠି ପ୍ରତିକ୍ରିୟାରେ ପରିବର୍ତ୍ତନ ଆସିଥିଲା। ପ୍ରଥମ ଦିନ ଅଭିଯୋଗ ଆସିଥିଲା ସଞ୍ଜୟ କୁମାର ଦାସବର୍ମାଙ୍କ ସମ୍ପୃକ୍ତି ଅଛି ଚିତ୍ତରଞ୍ଜନ ପଲାଇଙ୍କ ହତ୍ୟା ପଛରେ, ଖୋଦ ତାଙ୍କ ପତ୍ନୀ ଅଭିଯୋଗ କଲେ। କିନ୍ତୁ ଗତକାଲି ଯେତେବେଳେ ଏସ୍ପି ଅଫିସକୁ ଯାଇଥିଲେ ତାଙ୍କ ବଡ଼ ବାପା ବଡ଼ ବାପାଙ୍କ ଝିଅ ଅର୍ଥାତ୍ ଚିତ୍ତରଞ୍ଜନ ପଲାଇଙ୍କ ବଡ଼ ବାପାଙ୍କ ଝିଅ ଯାଇଥିଲେ ଏବଂ ଚିତ୍ତରଞ୍ଜନ ପଲାଇଙ୍କ ପରିବାରକୁ ନିଆଯାଇନଥିଲା, ଏ ଖବର ମଧ୍ୟ ଚର୍ଚ୍ଚାର ବିଷୟ ପାଲଟୁଛି। ଯଦି ଚିତ୍ତରଞ୍ଜନ ପଲାଇଙ୍କ ବାପା ମା ସ୍ତ୍ରୀ ଏବଂ ତାଙ୍କ ସାନ ଭଉଣୀକୁ ଯଦି ନିଆଯାଇଥାନ୍ତା ତେବେ ଏ ପରିସ୍ଥିତି ଆଉ ଏ ପ୍ରତିକ୍ରିୟା ମଧ୍ୟ ପୂର୍ବରୁ ଯେଉଁ ଭାବରେ ଦେଖିବାକୁ ମିଳିଥିଲା ସେ ପ୍ରତିକ୍ରିୟା ମିଳିଥାନ୍ତା ବୋଲି ମଧ୍ୟ ବ୍ରହ୍ମଗିରି ଗୋଟେ ଚର୍ଚ୍ଚା ହେଲାଣି। ଏବଂ ଯେତେବେଳେ ବଡ଼ ବାପାଙ୍କୁ ନିଆଗଲା ଏବଂ ବଡ଼ ବାପାଙ୍କର ଝିଅକୁ ନିଆଗଲା, କାହିଁକି ଚିତ୍ତରଞ୍ଜନ ପଲାଇଙ୍କର ବାପା ମା ବା ତାଙ୍କ ସ୍ତ୍ରୀଙ୍କୁ ନିଆଗଲା ନାହିଁ, ଏହା ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହେଉଛି। ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ରାତିରେ କେମିତି ପରିବର୍ତ୍ତନ ହେଲା ପ୍ରତିକ୍ରିୟା, ଯେତେବେଳେ ଜଣେ ସ୍ତ୍ରୀ କହୁଛି ତା ସ୍ୱାମୀ ତା ମୁଣ୍ଡରୁ ସିନ୍ଦୁର ତା ହାତରୁ ଶଙ୍ଖା ଛଡ଼ାଇ ନେଇଛନ୍ତି ସଞ୍ଜୟ କୁମାର ଦାସବର୍ମା, ତେବେ ତାଙ୍କୁ କାହିଁକି ନିଆଗଲାନି ସେ ଜାଗାକୁ, ତା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି। ଅପରପକ୍ଷରେ ଯେଉଁ ଚର୍ଚ୍ଚାକୁ ନେଇକି ବ୍ରହ୍ମଗିରି ଏବେ ବି ଉତ୍ତେଜନା ଲାଗିଛି, ଯେହେତୁ ଚିତ୍ତରଞ୍ଜନ ପଲାଇ ଅତି ଶାନ୍ତ ସ୍ୱଭାବକର ଯୁବକ ଥିଲେ ଏବଂ ତାଙ୍କ ପାଇଁ ମଧ୍ୟ ବ୍ରହ୍ମଗିରି ଆଜି ମର୍ମାହତ, ଜଣେ ଏଭଳି ଯୁବକଙ୍କୁ ହରାଇ ବ୍ରହ୍ମଗିରି କେଉଁଠି ନା କେଉଁଠି ମର୍ମାହତ। କିନ୍ତୁ ଏହି ଚିତ୍ତରଞ୍ଜନ ପଲାଇଙ୍କ ହତ୍ୟା ପଛରେ ଯେତେବେଳେ ସଞ୍ଜୟ ଦାସବର୍ମାଙ୍କର ଅଭିଯୋଗ ଆସୁଛି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ବଡ଼ ବାପାଙ୍କର ମତ ପରିବର୍ତ୍ତନ ପ୍ରତିକ୍ରିୟା ପରିବର୍ତ୍ତନ ହେଉଛି। କିନ୍ତୁ କୁହାଯାଉଛି ଯଦି ବା ଚିତ୍ତରଞ୍ଜନ ପଲାଇଙ୍କର ବାପା ମା ସ୍ତ୍ରୀ ସାମ୍ନାକୁ ଆସିବେ ତେବେ ପୁଣି ସେ ସଞ୍ଜୟ ଦାସବର୍ମାଙ୍କ ନାଁ ଆସିବ ବୋଲି ଏଭଳି ଚର୍ଚ୍ଚା ହେଉଛି। ତେବେ ସେଠାକି ମଧ୍ୟ କେଉଁଠି କେଉଁଠି ଗାଁ ଭିତରେ ଯେହେତୁ ଉତ୍ତେଜନା ଲାଗି ରହିଛି ଏ ଘଟଣାକୁ ନେଇ, ଯେହେତୁ ମର୍ମାହତ ସମର୍ଥ ଅଛନ୍ତି, କେହି ବି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବାକୁ ଗାଁ ଭିତରେ ଚାହୁଁନାହାନ୍ତି। ଏବଂ ଯେତେବେଳେ ଗତକାଲି ଏସ୍ପିଙ୍କ ପାଖକୁ ସଞ୍ଜୟ ଦାସବର୍ମା ତାଙ୍କ ବାପା ତାଙ୍କ ବଡ଼ ଭଉଣୀ ବଡ଼ ବାପାଙ୍କ ଝିଅ ଯେତେବେଳେ ଯାଇଥିଲେ ସେ କିନ୍ତୁ ଭିନ୍ନ ମତ ଦେଇଥିଲେ, ସେମାନଙ୍କୁ ଭୟଭୀତ କରାଯାଉଛି କି କାଳୁଚରଣ? ଏକଥା ତ ନିଶ୍ଚିନ୍ତ ସ୍ପଷ୍ଟ ହେଇଯାଉଛି, ଆମେ ଯେତେବେଳେ ଦର୍ଶକ ଚିତ୍ର ଦେଖାଉଛି 4.5 କୋଟି ଓଡ଼ିଆ ବୁଝିପାରୁଥିବେ, ଯେତେବେଳେ ଗୋଟେ ସ୍ତ୍ରୀ କହୁଛି ତା ମୁଣ୍ଡରୁ ଶଙ୍ଖା ତା ମୁଣ୍ଡରୁ ସିନ୍ଦୁର ତା ହାତରୁ ଶଙ୍ଖା ଛଡ଼ାଇ ନେଲେ ସଞ୍ଜୟ ଦାସ କୁମାର ବର୍ମା, ତା ପରବର୍ତ୍ତୀ ସମୟରେ କେମିତି ତାଙ୍କର ବଡ଼ବାପା କେମିତି ତାଙ୍କର ବଡ଼ବାପାଙ୍କ ଝିଅ ଏ ମତ ଦେଉଛନ୍ତି, ଏହା ଅନୁମାନ କରିପାରୁଥିବେ 4.5 କୋଟି ଓଡ଼ିଆ କି କିଭଳି ଭାବରେ ଗୋଟେ ରାତିରେ ମତ ପରିବର୍ତ୍ତନ କରାଗଲା। ଏହାକୁ ମଧ୍ୟ ବ୍ରହ୍ମଗିରିବାସୀ ହିସାବରେ ସମସ୍ତେ ନିନ୍ଦା କରୁଛନ୍ତି, ଜଣେ ପୁଅଙ୍କୁ ହରାଇଛି ଯେତେବେଳେ ଜଣେ ସ୍ୱାମୀକୁ ହରାଇଛି ଯେତେବେଳେ ସ୍ତ୍ରୀ, ସିଏ ଯେତେବେଳେ ଗୋଟେ ପ୍ରତିକ୍ରିୟା ଦେଉଛି ବଡ଼ବାପା ବଡ଼ବାପାଙ୍କ ଝିଅ ଏ ପ୍ରତିକ୍ରିୟା କାହିଁକି ଦେଲେ, ତାକୁ ନେଇକି ଆଲୋଚନା ବୃଦ୍ଧି ପାଉଛି। ଚିନ୍ମୟ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଫେରିବି କାଳୁ ଆପଣଙ୍କ ପାଖକୁ, ବିଶ୍ୱଜିତଙ୍କ ପାଖକୁ ଯିବା। ବିଶ୍ୱଜିତ, ବର୍ତ୍ତମାନ ସୁଦ୍ଧା କିଛି ସୂଚନା ଆସୁଛି କି ଯେ କ୍ରାଇମବ୍ରାଞ୍ଚ ଟିମ୍ କେତେବେଳେ ବାହାରିବ ପୁରୀ ଅଭିମୁଖେ ଏବଂ କେଉଁ କେଉଁ ଦିଗରେ ପ୍ରଥମେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ? କାରଣ ଆମେ ଏତିକି ଜାଣିଛେ ତ, ଅନ୍ତତଃ ପୂର୍ବରୁ ଟିକେ ମଧ୍ୟ ଆଲୋକଙ୍କ ସହିତ ମଧ୍ୟ ଏ ବାବଦରେ ଆମେ ଆଲୋଚନା କରୁଥିଲୁ ଯେ ଖାସ କରି ଯଦି କୌଣସି ଲୋକର ମୃତ୍ୟୁ ଘଟେ, ସେ ହତ୍ୟା ହେଉ ଆତ୍ମହତ୍ୟା ହେଉ ଦୁର୍ଘଟଣା ହେଉ ଯେକୌଣସି ବାବଦରେ ହେଉ, ପ୍ରଥମେ ତ କଲ୍ ରେକର୍ଡକୁ ଯାଞ୍ଚ କରିବା ପାଇଁ ମଧ୍ୟ ସମସ୍ତଙ୍କ ମନରେ ଇଏ ମାଇଣ୍ଡରେ ଷ୍ଟ୍ରାଇକ୍ କରେ। ହୁଏତ କଲ୍ ରେକର୍ଡ ଯାଞ୍ଚ କଲା ପରେ ଯଦି ସନ୍ଦେହ ଉପୁଜୁଛି ଏ ହତ୍ୟା ବୋଲି କି ଆତ୍ମହତ୍ୟା ବୋଲି, ତା ପଛର କାରଣ କ'ଣ ସେଥିରୁ ହୁଏତ ପୁରା ସ୍ପଷ୍ଟ ଜଣାପଡ଼ିବ। ଏ ଦିଗରେ କ'ଣ କହୁଛନ୍ତି ଯେ ଏଡିଜି, ବର୍ତ୍ତମାନ ସୁଦ୍ଧା ତାକୁ ନେଇକି କିଛି ତଦନ୍ତ କରାଯିବ ନା ନାହିଁ? ଦେଖନ୍ତୁ, ଚିତ୍ତରଞ୍ଜନଙ୍କ ମୃତ୍ୟୁ ସ୍ପଷ୍ଟ ହୋଇଛି ପାରିପାର୍ଶ୍ୱିକ ସ୍ଥିତିଠୁ ଆରମ୍ଭ କରି ଯେଉଁ ମାମଲା ରୁଜୁ ହେଇଥିଲେ 2ରେ ଆପଣ ଏଥିରେ ସ୍ପଷ୍ଟ ତାଙ୍କର ହତ୍ୟା କରାଯାଇଛି। ଏବଂ ଗୋଟେ ବଡ଼ କଥା ଯେଉଁ କଥା କହିଲେ କଲ୍ ରେକର୍ଡ କଥା, ଦେଖନ୍ତୁ କଲ୍ ରେକର୍ଡ ତ ରେକର୍ଡ ଯାଞ୍ଚ କରାଯିବ। କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ମଧ୍ୟ ପ୍ରଶ୍ନ ଆମେ ପଚାରିଥିଲୁ କି କଲ୍ ରେକର୍ଡ ଯାଞ୍ଚ କରାଯିବ, ସେ ମଧ୍ୟ କହିଛି ସବୁ ଦିଗକୁ ନେଇ ତଦନ୍ତ କରାଯିବ। କିନ୍ତୁ ବଡ଼ କଥା, ସଞ୍ଜୟ ଦାସବର୍ମାଙ୍କର କଲ୍ ରେକର୍ଡ ଯାଞ୍ଚ କରାଯିବ ତ, କାରଣ ଯଦି ବା ତାଙ୍କ ପିଏସ୍ଙ୍କ ସମ୍ପୃକ୍ତି ବା ଜଗନ୍ନାଥଙ୍କର ଯେଉଁ ସମ୍ପୃକ୍ତି ଆସୁଛି ସେଥିରେ ପରିବାର ଲୋକ ଅଭିଯୋଗ କରିଛନ୍ତି, ପରିବାର ଲୋକ ଏକତା ବି ଅଭିଯୋଗ କରିଥିଲେ କି ସଞ୍ଜୟ ଦାସବର୍ମାଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ତାହେଲେ ସଞ୍ଜୟ ଦାସବର୍ମାଙ୍କର କଲ୍ ରେକର୍ଡ କ୍ରାଇମବ୍ରାଞ୍ଚ ତଦନ୍ତ ପରିଯୁକ୍ତ କରିବ କି ତା ଯାଞ୍ଚ କରିବ କି, ଇଏ ଗୋଟେ ବଡ଼ କଥା। କାରଣ ଯେଉଁ ଅଭିଯୋଗ ଆସୁଛି ସଞ୍ଜୟ ଦାସବର୍ମାଙ୍କ ନାଁରେ, ଆପଣ ଜାଣିଥିବେ ଅନେକ ଘଟଣା, ଯେତେବେଳେ ମହାଙ୍ଗା ଡବଲ ମର୍ଡର ଘଟଣା କଥା କୁହନ୍ତୁ, ଯେତେବେଳେ ମନ୍ତ୍ରୀଙ୍କ କଥା ଆସେ ସେତେବେଳେ ଯାଞ୍ଚ କରାଯାଏନି ଏବଂ ନିରପେକ୍ଷ ତଦନ୍ତ ଗୋଟେ ପ୍ରକାର ହୁଏନି ବୋଲି ମଧ୍ୟ ସାଧାରଣର ଅଭିଯୋଗ ହୁଏ। କିନ୍ତୁ ବଡ଼ କଥା, ଏବେ ସେ ଯାଞ୍ଚ କରାଯିବ କି ନାହିଁ। ଆଉ ଗୋଟେ ବଡ଼ କଥା, ଆପଣ କହିଲେ କିଛି ସମୟ ଆଉ କେତେବେଳେ ଏମାନେ ବାହାରିବେ, କ୍ରାଇମବ୍ରାଞ୍ଚ ଅଫିସରୁ ବାହାରିବେ ଏବଂ ତଦନ୍ତ କରିବେ, କାରଣ ଆପଣ ଜାଣିଥିବେ ଗତକାଲି ସାଇଣ୍ଟିଫିକ୍ ଟିମ୍ ମଧ୍ୟ
ଘଟଣାସ୍ଥଳରେ ପହଞ୍ଚି ଡ୍ରୋନ୍ ଉଡ଼ାଇ ସବୁ ତଦନ୍ତ ଯେଉଁଠୁ ଘଟଣା ଘଟିଥିଲା, ଯେଉଁଠି ବାଇକ୍ ପଡ଼ିଥିଲା, ମୋବାଇଲ୍ ପଡ଼ିଥିଲା ବା ଯେଉଁଠି ତାଙ୍କ ମୃତଦେହ ରହିଥିଲା, ସେ ସବୁ ଫଟେଜ୍ ମଧ୍ୟ ଡ୍ରୋନ୍ରୁ ନିଆଯାଇଛି, ଘଟଣାସ୍ଥଳରୁ ସବୁ ଫଟେଜ୍ ନିଆଯାଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ କ୍ରାଇମ୍ବ୍ରାଞ୍ଚକୁ ଏସବୁ ସହଯୋଗ କରିବ। କିନ୍ତୁ ବଡ଼ କଥା ହେଉଛି ଆଉ କିଛି ସମୟ ପରେ କ୍ରାଇମ୍ବ୍ରାଞ୍ଚ ଟିମ୍, ଯେଉଁ ଚାରିଜଣ ଟିମ୍ ଗଠନ କରାଯାଇଛି, ଡିଏସ୍ପି ଯିଏ ରହିଛନ୍ତି ଶିଶିର କୁମାର ମିଶ୍ରଙ୍କ ନେତୃତ୍ୱରେ, କିଛି ସମୟ ପରେ ସେମାନେ ବାହାରିବେ, ସଦର ଥାନାକୁ ଯିବେ ଏବଂ ସେଠାରେ ଯାହା ଯାହା ଏଭିଡେନ୍ସ କଲେକ୍ସନ୍ ହୋଇଛି ସେସବୁକୁ ତଦନ୍ତ କ'ଣ କରାଯାଇଛି ତାଙ୍କ ସହିତ ସହଯୋଗ କରିବ ସଦର ଥାନା ପୋଲିସ ଏବଂ କ୍ରାଇମ୍ବ୍ରାଞ୍ଚ ଚାରିଜଣିଆ ଟିମ୍ ଘଟଣାସ୍ଥଳକୁ ପୁଣି ଯିବ, ସେଠାରୁ ମଧ୍ୟ ତଦନ୍ତ ଆରମ୍ଭ କରିବ ବୋଲି ଯାହା କ୍ରାଇମ୍ବ୍ରାଞ୍ଚ ରେଡ଼ି ସୂଚନା ଦେଉଥିଲେ। କିନ୍ତୁ ବଡ଼ କଥା ହେଉଛି ନିରପେକ୍ଷ ତଦନ୍ତ କଥା, ଆପଣ ଯାହା କହୁଥିଲେ ଯେଉଁ କଲ୍ ରେକର୍ଡ଼ କଥା, ତାହା ଯାଞ୍ଚ କରାଯିବ କେବେ ଏବଂ କିଭଳି ନିରପେକ୍ଷ ତଦନ୍ତ କରାଯିବ, ସେ ଯେଉଁ ସଞ୍ଜୟ ଦାସ ବର୍ମାଙ୍କର କଲ୍ ରେକର୍ଡ଼ ଯାଞ୍ଚ କରାଯିବ କି ନାହିଁ, ଏ ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ଯଦି ତାଙ୍କ ପରିବାର ଲୋକ ଅଭିଯୋଗ ପ୍ରଥମରୁ କରି ଆସୁଥିଲେ ସଞ୍ଜୟ ଦାସ ବର୍ମାଙ୍କର ସମ୍ପୃକ୍ତି ରହିଛି, ତାହେଲେ ତାଙ୍କର କଲ୍ ରେକର୍ଡ଼ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଏଥିପାଇଁ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ରାଜ୍ୟରେ ଯେତେ ସବୁ ହତ୍ୟାକାଣ୍ଡ ଘଟୁଛି, ଯେଉଁଠି ଦେଖିବେ ପ୍ରଭାବଶାଳୀ ଲୋକଙ୍କର ହାତ ରହିଛି, ତାଙ୍କ ସୁରକ୍ଷାରେ ଅଭିଯୁକ୍ତମାନେ ରହିଛନ୍ତି, ସେଠି ସତ ସାମ୍ନାକୁ ଆସେନି। ଯେଉଁ ଛୋଟ ମାଛମାନେ ରହିଛନ୍ତି ସେମାନଙ୍କୁ ଧରା ପକାଇ ବଡ଼ ମାଛ ସବୁବେଳେ ଖସି ଯାଆନ୍ତି, ଆଉ ପୋଲିସ ପ୍ରଶାସନ ମଧ୍ୟ ଏଥିରେ ପୁରା ପ୍ରବୀଣ ହୋଇସାରିଛି, ଏକଥା ରାଜ୍ୟବାସୀ ଜାଣିଛନ୍ତି। ଅନ୍ତତଃ ଆଶା କରିବୁ ଖୁବ୍ ଶୀଘ୍ର ଦୋଷୀ ପାଖରେ କ୍ରାଇମ୍ବ୍ରାଞ୍ଚ ଟିମ୍ ପହଞ୍ଚୁ। ଆଲୋକ ପାଖକୁ ଯିବି, ଆଲୋକ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ପରିବାର ଲୋକଙ୍କର କୌଣସି ରିଆକ୍ସନ ଆସୁନି। ଆମେ ଜାଣିଛେ ସମୟ ଗଡ଼ିବା ସହିତ ସବୁବେଳେ ଘଟଣାର ଭିନ୍ନ ମୋଡ଼ ନେଇଯାଏ, ଦିଗ ପରିବର୍ତ୍ତନ ହୁଏ, ପ୍ରମାଣ ନଷ୍ଟ ହୁଏ, ଇଏ ଘଟଣାରେ ସେମିତି ହବନି ତ? ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ସଞ୍ଜୟ ଦାସ ବର୍ମାଙ୍କର ବ୍ୟକ୍ତିଗତ ସହାୟକ ବା ବ୍ୟକ୍ତିଗତ ପିଏକୁ ଯଦି ସଞ୍ଜୟ ଦାସ ବର୍ମା ସୁରକ୍ଷା ନ ଦେଇପାରିଲେ, ତାହେଲେ ଆପଣ ଅନୁମାନ କରନ୍ତୁ ବ୍ରହ୍ମଗିରିବାସୀ, ନିର୍ବାଚନ ମଣ୍ଡଳୀବାସୀ କେତେ ସୁରକ୍ଷିତ? ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ପୁରୀ ମେଡ଼ିକାଲରେ ଶବ ବ୍ୟବଚ୍ଛେଦ ସମୟରେ ଚିତ୍ତରଞ୍ଜନଙ୍କ ସ୍ତ୍ରୀ ଯେଉଁଭଳି ଭାବରେ ସିଧାସଳଖ ସଞ୍ଜୟ ଦାସ ବର୍ମାଙ୍କ ଉପରେ ଅଭିଯୋଗ ଆଣିଲେ, ତାଙ୍କ ଭଉଣୀ ଆଣିଲେ, କିନ୍ତୁ ଯେତେବେଳେ ଗତକାଲି ସଞ୍ଜୟ ଦାସ ବର୍ମା ତାଙ୍କର ବଡ଼ ବାପାଙ୍କୁ ନେଇକି ଆସିଲେ, ସାଙ୍ଗରେ ତାଙ୍କ ସ୍ତ୍ରୀଙ୍କୁ ଆଣିନଥିଲେ, ସାଙ୍ଗରେ ତାଙ୍କ ଭଉଣୀକୁ ଆଣିନଥିଲେ, କ'ଣ ପାଇଁ ଆଣିନଥିଲେ ସାଙ୍ଗରେ? କାରଣ ସ୍ତ୍ରୀଙ୍କର ବୟାନି ସବୁଠାରୁ ବଳିଷ୍ଠ ଅଭିଯୋଗ ବୋଲି ଆମେ କହିପାରିବା। ସ୍ତ୍ରୀଙ୍କର ବୟାନ ଯେତେବେଳେ ସ୍ତ୍ରୀ ସିଧାସଳଖ ଅଭିଯୋଗ କରୁଛନ୍ତି ସଞ୍ଜୟ ଦାସ ବର୍ମାଙ୍କ ନାଁରେ, ଯେତେବେଳେ ସ୍ତ୍ରୀଙ୍କୁ ଆଣିବା ତାଙ୍କର କର୍ତ୍ତବ୍ୟ ଥିଲା। ଯଦି ସଞ୍ଜୟ ଦାସ ବର୍ମା ତାଙ୍କ ପରିବାର ପ୍ରତି ସମବେଦନା ଜଣାଇଲେ, ସଞ୍ଜୟ ଦାସ ବର୍ମାଙ୍କର ମଧ୍ୟ କର୍ତ୍ତବ୍ୟ ଥିଲା ତାଙ୍କ ସ୍ତ୍ରୀଙ୍କୁ ସାଙ୍ଗରେ ଆଣିକିରି ପୁରୀ ଏସ୍ପିଙ୍କ ସହିତ ଦେଖା ହେଇକିରି କ୍ରାଇମ୍ବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବାକୁ ସିଏ ବି ଚାହିଁଥିଲେ କରିପାରିନାହାନ୍ତେ। କିନ୍ତୁ କେବଳ ବଡ଼ ବାପାଙ୍କୁ ଆଣିଲେ ଏବଂ ବଡ଼ ବାପାର ଝିଅକୁ ଆଣିଲେ, ଯେଉଁମାନେ କହିପାରିବା ମତ ବଦଳେଇଲେ, ଚାପ ପଡ଼ିଲା ବହୁତ ହେ ମତ ବଦଳେଇଲେ, ନହେଲେ ଟଙ୍କା ଯଚ ଯାଇଥିବ ବହୁତ ହେ ମତ ବଦଳେଇଲେ, ଏହା ତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯାଉଛି। କିନ୍ତୁ ବଡ଼ କଥା ହେଉଛି ସ୍ତ୍ରୀର ଅଭିଯୋଗକୁ ପୁରୀ ପୋଲିସ କ୍ରାଇମ୍ବ୍ରାଞ୍ଚ କେତେ ଦୂର ଗମ୍ଭୀରତାର ସହିତ ନେବ, କାରଣ ତାଙ୍କ ସ୍ତ୍ରୀ ଚିତ୍ତରଞ୍ଜନ ସ୍ତ୍ରୀ ଯେଉଁଭଳି ଭାବେ ସିଧାସଳଖ ଅଭିଯୋଗ ଆଣିଲେ ସଞ୍ଜୟ ଦାସ ବର୍ମାଙ୍କ ଯୋଗୁଁ ମୋ ସ୍ୱାମୀର ହତ୍ୟାକାଣ୍ଡ ହେଇଛି, ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଯଦି ଆପଣ ଦେଖିବେ, ଯେଉଁ ଡେଡ଼ବଡ଼ିଟି ବାହାରିଲା ଚିତ୍ତରଞ୍ଜନ ପଲ୍ଲେଇଙ୍କର, ସେଇ ଡେଡ଼ବଡ଼ି ବୟାନ କରୁଛି କିଭଳି ଭାବେ ତାଙ୍କୁ କ୍ଷତବିକ୍ଷତ କରାଯାଇଥିଲା, ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା, ଶରୀରରେ ଶକ୍ତ ଆଘାତ ଲାଗିଥିଲା, ତେବେ ନିଶ୍ଚିତ ଭାବେ କ୍ରାଇମ୍ବ୍ରାଞ୍ଚ କେତେ ଦୂର ନିରପେକ୍ଷ ତଦନ୍ତ କରିବ ଏବଂ ସଞ୍ଜୟ ଦାସ ବର୍ମାଙ୍କର ମଧ୍ୟ କଲ୍ ରେକର୍ଡ ଯାଞ୍ଚ କରିବାର ନିହାତି ଆବଶ୍ୟକ ରହିଛି। କାରଣ ଶନିବାର ଠାରୁ ସଞ୍ଜୟ ଦାସ ବର୍ମା ପୁରୀ ସର୍କିଟ ହାଉସ୍ରେ ଅଛନ୍ତି, 11 ତାରିଖ ଠାରୁ ସଞ୍ଜୟ ଦାସ ବର୍ମା ପୁରୀ ସର୍କିଟ ହାଉସ୍ରେ ଥିବା ଗତକାଲି ଆମେ ସର୍କିଟ ହାଉସ୍ ମ୍ୟାନେଜରଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଥିଲୁ। ତେବେ ବଡ଼ କଥା ହେଉଛି ପୁରାପୁରି ଜଗାର କଲ୍ ଡିଟେଲ୍ସ ଚେକ୍ କରିବାକୁ ପଡ଼ିବ, ଏବଂ ଆମେ କହିପାରିବା ସର୍ବେଶ୍ୱର ଜେନା ସଞ୍ଜୟ ଦାସ ବର୍ମାଙ୍କ ପିଏସ୍ଓ ଯିଏ ଭୋଜିରେ ଥିଲେ, ଚିତ୍ତରଞ୍ଜନ ସହିତ ଥିଲେ, ଜଗା ସହିତ ଥିଲେ, ଦିଲ୍ଲୀପ ପଲେଇ ଯିଏକି ଚିତ୍ତରଞ୍ଜନର ପୁତୁରା ତାଙ୍କ ସହିତ ଥିଲେ, ଆଉ ଦୁଇ ତିନି ଜଣ ଯେଉଁମାନେ ଜଗାର ଭଡ଼ା ଘରେ ରୋଷେଇ କରୁଥିଲେ ପୁରୀଠାରେ, ସେଠାରେ ସେ ଥିଲେ ସଞ୍ଜୟ ଦାସ ବର୍ମାଙ୍କର ପିଏସ୍ଓ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଦରକାର। ବିଲକୁଲ ଆଲୋକ, ଆଶା କରିବା ଖୁବ୍ ଶୀଘ୍ର କ୍ରାଇମ୍ବ୍ରାଞ୍ଚ ଯେଉଁ ପ୍ରୋସେସ୍ରେ ତଦନ୍ତ ହେବାର ଆବଶ୍ୟକତା ରହିଛି ଖୁବ୍ ଶୀଘ୍ର ସେ ଦିଗରେ ତଦନ୍ତ କରୁ, ଏଥିରେ ବିଳମ୍ବ ନ ଘଟୁ, କାରଣ ବିଳମ୍ବ ଘଟିଲେ ପ୍ରମାଣ ନଷ୍ଟ ହୁଏ। ଆଉ ଏକଥା ରାଜ୍ୟବାସୀ ସମ୍ପୂର୍ଣ୍ଣ ଭାବେ ଜାଣିସାରିଲେଣି ଯେ ପୋଲିସ ପ୍ରଶାସନ ବିଫଳତା ପାଇଛି, କାରଣ ପୋଲିସ ପ୍ରଶାସନ ସଠିକ୍ ଭାବରେ ତଦନ୍ତ କଲାନି ଏବଂ ସୁରାଗ ପାଇଲାନି, ଯେଉଁଥିପାଇଁ କି କ୍ରାଇମ୍ବ୍ରାଞ୍ଚକୁ ତଦନ୍ତ ଭାର ଦିଆଗଲା। କିନ୍ତୁ କ୍ରାଇମ୍ବ୍ରାଞ୍ଚ ଉପରେ ମଧ୍ୟ ସମସ୍ତଙ୍କର ବିଶ୍ୱାସ ତୁଟି ସାରିଛି ପୂର୍ବରୁ, କାରଣ କ୍ରାଇମ୍ବ୍ରାଞ୍ଚ ହେଉଛି ଓଡ଼ିଶା ପୋଲିସ ଦ୍ୱାରା ଗଠା ହୋଇଥିବା ବା ଗଢ଼ା ଯାଇଥିବା ଗୋଟେ ଟିମ୍, ଯାହାକୁ ନେଇକି ମଧ୍ୟ ସନ୍ଦେହ ଆହୁରି ଘନୀଭୂତ ହେଉଛି ଯେ କେବଳ କ୍ରାଇମ୍ବ୍ରାଞ୍ଚକୁ ଢାଲ କରାଯାଉନି ତ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯଦି ଇଏ କ୍ରାଇମ୍ବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ, ଯଦି ସତ ସାମ୍ନାକୁ ଆଣେ, ବୋଧ ହୁଏ କ୍ରାଇମ୍ବ୍ରାଞ୍ଚ ପୁଣି ଲୋକଙ୍କ ପାଖରେ ବିଶ୍ୱସ୍ତ ହୋଇପାରିବ ଏବଂ ସତ ସାମ୍ନାକୁ ଆଣିପାରିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ, କାଳୁଚରଣ ବ୍ରହ୍ମଗିରି ଯୋଡ଼ିଥିଲେ ଆପଣଙ୍କର ତମାମ ସୂଚନା ପାଇଁ ଧନ୍ୟବାଦ, ବିଶ୍ୱଜ୍ୟୋତି ଆପଣଙ୍କୁ ମଧ୍ୟ ଧନ୍ୟବାଦ ଆଲୋଚନାରେ ସାମିଲ ହେଲେ, ଆଲୋଚନାକୁ ଆଗକୁ ବଢ଼ାଇଲେ। ଆଶା କରୁଛୁ ପୁରା ଘଟଣା ଉପରେ ଆପଣ ନଜର ରଖିଥିବେ, ପରବର୍ତ୍ତୀ ସମୟରେ ହୁଏତ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିପାରୁ। ସମୟ ସରିଛି, ବର୍ତ୍ତମାନର ବିଗ୍ ବ୍ରେକିଂକୁ ଏଠି ରଖୁଛୁ, ନମସ୍କାର।